ଚ୍ୟାନେଲ୍ ପ୍ରିୟଙ୍କା ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ବର୍ତ୍ତମାନ ଭାବୁଛି କି ଆପଣମାନେ ଭାବୁଥିବେ କି କ'ଣ ଅଳ୍ପ ଦିନ ଭ୍ଲଗ୍ ଆଣିଲା ଆଉ କ'ଣ ଭ୍ଲଗ୍ ଆଣିଲାନି। ତ ମୁଁ ଆପଣମାନଙ୍କୁ କହିଥିଲି କି ନାଇନ୍ଥ ଏକ୍ଜାମ୍ ଦେଇଥିଲି, ତ ଟେନ୍ଥ ହେଲା। ତ ଟେନ୍ଥ ଆଉ ଟ୍ୟୁସନ୍ ସ୍କୁଲ୍ ଯାଉଛି, ତ ଆଉ ସମୟ ହେଉନି ପଢ଼ାପଢ଼ିରେ, ଆଉ ସେଥିପାଇଁ ଭ୍ଲଗ୍ କରିଲେ ଭ୍ଲଗ୍ କରିବାଟା କିଛି ନାହିଁ। ମେନ୍ ହେଲା ଏଡ଼ିଟିଂ କରିବାଟା ବହୁତ ଟାଇମ୍, 2-3 ଘଣ୍ଟା ମିନିମମ୍ ଲାଗିଯାଉଛି, ଆଉ ସେଇ ଟାଇମ୍ଟା ମୁଁ ପାଠ ପଢ଼ାରେ ବେଶୀ ଧ୍ୟାନ ଦେଉଛି। ତ ଯେଉଁଦିନ ବେଶୀ ମାନେ ମୋତେ ଫ୍ରି ମିଳୁଛି, ସେଦିନ ଭିଡ଼ିଓ କରିବି। ତ ଆଜି ହେଉଛି ଶୁଭ ପଣା ସଂକ୍ରାନ୍ତି, ଆପଣମାନଙ୍କୁ ଅଭିନନ୍ଦନ ପଣା ସଂକ୍ରାନ୍ତିରେ। ତ ଆଜି କ'ଣ କ'ଣ ଦିନ ଯାକ ହେଉଛି, ମନ୍ଦିର ଆମେ ଯାଉଛୁ, ଚାଲନ୍ତୁ ଯିବା ଦେଖିବା କୁଆଡ଼େ କୁଆଡ଼େ ଯାଉଛୁ। ତ ସାଇବାବାଙ୍କ ମନ୍ଦିର ଆରଥରକ ଯାଇଥିଲି, ତ ଆପଣମାନେ ପୁରା ଦେଖିନଥିଲେ କ'ଣ କ'ଣ ସବୁ ଅଛି। ତ ଏବେ ଚାଲନ୍ତୁ ଯିବା, ଆମେ ଶିବ ମନ୍ଦିର ଯିବୁ, ସାଇ ମନ୍ଦିର ବି ଯିବୁ, ଆପଣମାନଙ୍କୁ ଦେଖାଉଛି। ହଁ କି ଟିକେ ହାଏ କଲୁ, ହାଏ କର। ଶିବ ମନ୍ଦିର ମମିର ମୋର ଚାଲି ଚାଲିକି। ଆମର ତ ମାନେ ଏଇପଟେ ଦେଖିପାରୁଥିବେ ଯେଉଁ ଗ୍ରୀନ୍ କଲର୍ ଘର ଦେଖାଯାଉଛି, ଆମର ସେଇପଟେ ଘର। ତ ଏପଟ ରାସ୍ତାଟା ଖୋଲି ଦେଇଛନ୍ତି, ତ ସେପଟ ରାସ୍ତାଟା କାମ ଚାଲିଛି, ତ ସେଥିପାଇଁ ବନ୍ଦ କରିଦେଇଛନ୍ତି। ଆଉ ଏପଟ ରାସ୍ତାଟା ବହୁତ ଆମକୁ ସର୍ଟକଟ୍ ବି ହେଉଛି ଯିବା ଆସିବା ପାଇଁ। ତ ପୁରା ଆମ ଘର ପାଖରେ ହିଁ ମନ୍ଦିର, ପଛପଟେ ଖାଲି ଟିକେ ଚାଲିକି ଗଲେ ହେଇଗଲା। ତ ଚାଲନ୍ତୁ ଯିବା। ଆଉ 10 ଟଙ୍କାର ଦିଅ ଅଲଗା, ଆଉ ଗୋଟେ 10 ଟଙ୍କା ସାଇ ମନ୍ଦିର ନେବି ନା, ସେ ରଖିଦିଅ। ଆଉ 10 ଟଙ୍କାର ଫୁଲ ଦିଅ। ବର୍ତ୍ତମାନ ଆସି ଆମେ ଶିବ ମନ୍ଦିରରେ ପହଞ୍ଚି ଗଲୁଣି। ଦୀପ ଫିପ କିଣିକି ଭୋଗ ନେଇକି ଯାଉଛୁ। ଭୋଗ ଗୋଟେ। କଦଳୀ ନା ପଡ଼ିବ। ମୋତେ ଟିକେ। ଆମେ ଏଇପଟେ ମନ୍ଦିର ବୁଲି ଦେଇକି ପଳେଇବା। ବୁଲି ଦେଇକି ପଳେଇ ଆସ, ଡେରି ହେଲାଣି। ଆଉ ଯିବ ଭାରି ସାଇ ମନ୍ଦିର, ମୁଁ ଆଡ଼େ ଗଲେ ଘରକୁ। ତ ମନ୍ଦିର କେତେ ପୁରୁଣା, ବହୁତ ମନ୍ଦିର ଏଇଟା, ପୁରୁଣା ବହୁତ ମନ୍ଦିର। ଏଇ ସମସ୍ତେ ଦୀପ ଜାଳନ୍ତି ମହାଶିବରାତ୍ରିରେ। ମନ୍ଦିର ଚଉରା ଏଇଠି ପୁରା ପୋଖରୀଟା ପୁରା ମସ୍ତ ହେଇଛି, ଦେଖନ୍ତୁ। ଗାଧାନ୍ତି ବି ଆସିକି ଏଇଠି, ଡଙ୍ଗା ଭସାଣି ବି, ଡଙ୍ଗା ଭସାନ୍ତି ସବୁ। ମନ୍ଦିର ପହଞ୍ଚିଗଲୁଣି ଶୁଭେଚ୍ଛାର ମୋର। ମମିର ମୋର ଯାଇଥିଲି ଶିବ ମନ୍ଦିର, ସେ ସିଆଡ଼େ ଦୋକାନ ଗଲା, ମୁଁ ଆସିଲି। ଶୁଭେଚ୍ଛାର ମୋର ଆସିଛୁ। ତ ଚାଲନ୍ତୁ ଯିବା ସାଇ ମନ୍ଦିର, ଆପଣ ଦେଖିବେ। ତ ବର୍ତ୍ତମାନ ମୁଁ ଭୋଗ ନେଇକି ଆସିଲି, ନନା ଭୋଗ କରୁଛନ୍ତି ସବୁ, ଆଉ ଶୁଭେଚ୍ଛାର ମୋର ତ ଆସିଥିଲୁ। କି ଦାନ୍ତ ତମର ଯେଉଁ ଛାତିକୁ ହାଣି ଦେଉଛି। ତ ବର୍ତ୍ତମାନ ନନା ପୂଜା ଅର୍ଚ୍ଚନା ଚଲେଇଛନ୍ତି, ଚାଲିଛି ବି ପୂଜା। ଆଉ ଆପଣମାନେ ଦେଖିବେ, ମୁଁ ଦେଖେଇନଥିଲି ଆପଣମାନଙ୍କୁ ସେ ଯେଉଁ ଭିଡ଼ିଓଟାରେ ଆପଣମାନଙ୍କୁ କହିଥିଲି ଦେଖେଇ ବୋଲି, ଯେଉଁ ଆମର ସାଇବାବାଙ୍କ ମନ୍ଦିରରେ ହନୁମାନ ଆଉ ନବଗ୍ରହ ଅଛନ୍ତି ଆଉ ଗଣେଶ ଠାକୁର। ଏଇଟା ହେଉଛି ଆମର ହନୁମାନ ଠାକୁର, ହନୁମାନ ଜୟନ୍ତୀ ଥିଲା ତ ସେଦିନ। ଆଉ ଏଇଠି ଆମ ନବଗ୍ରହ, 9ଟା ଠାକୁର, ଆଉ ଏଇଟା ମୁଁ ଗଣେଶ। ଆଉ ଚବାଡ଼ି ଯାତ୍ରା ଯେଉଁ ଆପଣମାନଙ୍କୁ ମୁଁ କହୁଛି, ଭିଡ଼ିଓଟା ଆସିବ। ତ ଏଇଥିରେ ଠାକୁର ଆମର ଚବାଡ଼ି ଯାଆନ୍ତି, ଏଗୁଡ଼ାକ ବହୁତ ବଢ଼ିଆ ସେ ଡେକୋରେସନ୍ ହେଇଯାଏ। ବର୍ତ୍ତମାନ ଆମେ ଚାଲନ୍ତୁ ଯିବା, ଇଶା ଦିଦି କେମିତି ପେଣ୍ଟିଂ କରୁଛନ୍ତି। ସେ ବହୁତ ଭଲ ଭାବରେ ପେଣ୍ଟିଂ କରନ୍ତି, ଆଉ ଦେଖନ୍ତୁ କେମିତି କରୁଛନ୍ତି ପେଣ୍ଟିଂ। ତ ତାଙ୍କୁ ତାଙ୍କର ଇନଷ୍ଟା ଆଇଡ଼ିରେ ସମସ୍ତଙ୍କୁ ଦୟାକରି ଫଲୋ ମାରିଦେବେ ଆଉ ଦ ଆର୍ଟ କନେକ୍ସନ୍ 7। ତ ଆପଣମାନଙ୍କର ଯଦି ନିଜର ଫଟୋ ତିଆରି କରିବାକୁ ଚାହୁଁଛନ୍ତି କି ଆପଣମାନଙ୍କ ଫ୍ୟାମିଲିର କାହାର ବାର୍ଥଡ଼େ ପାର୍ଟି କି କାହାକୁ ଗିଫ୍ଟ କରିବାକୁ ଚାହୁଁଛନ୍ତି, ତ ସିଏ ଫ୍ରେମ୍ କରୁଛନ୍ତି ଆଉ ନିଜେ ବି ନିଜେ ହିଁ ଆର୍ଟ ତିଆରି କରୁଛନ୍ତି, ପେନସିଲ୍ ଆର୍ଟ ଆଉ କଲର୍ ପେଣ୍ଟର ଆର୍ଟ କରୁଛନ୍ତି। ତ ଆପଣମାନେ ତାଙ୍କୁ ତାଙ୍କ ସହ ଇନଷ୍ଟାରେ କଥା ହେଇକି ପେମେଣ୍ଟ କରିକି ଆପଣମାନେ ପାଇଯିବେ ଫ୍ରେମ୍ ସହିତ ପୁରା ଫଟୋ। ଘରେ ପହଞ୍ଚିଗଲୁଣି ମମିର ମୋର। ତ ଏବେ ପଢ଼ାପଢ଼ି ଷ୍ଟାର୍ଟ ହେଇଯିବ ମୋର, ଆଉ ସମୟ ହେଉନି ମୋତେ କିଛି କରିବା ପାଇଁ। ଆଉ ଏବେ ପଢ଼ାପଢ଼ି କରିଲି। ଆଜି ସନ୍ଧ୍ୟା ବେଳକୁ ସାଇ ମନ୍ଦିରରେ ହେଉଛି ପୂଜା, ମାନେ ଖରା ବେଳକୁ ବି ପୂଜା ହେଉଛି, ମାନେ ହୋମ ହେଉଛି। ଆଜି କ'ଣ ହନୁମାନ ଜୟନ୍ତୀ ନା, ତ ସେଥିପାଇଁ ପୂଜା ହେଉଛି, ତ ହୋମ। ତ ସେଗୁଡ଼ାକ ଦେଖିବା, ଯଦି ମୁଁ ଯିବି ତାହେଲେ ବ୍ଲଗ୍ରେ ଆଣିବି, କିନ୍ତୁ ସନ୍ଧ୍ୟାବେଳକୁ ସିଓର ଆଣିବି ଆପଣମାନଙ୍କ ପାଇଁ ସନ୍ଧ୍ୟା ଆଳତୀଟା। ସନ୍ଧ୍ୟା ଆଳତୀ ବି ଆପଣମାନେ ଦେଖିନାହାନ୍ତି। ତ ଆଜି ପୁରା ସାଇ ମନ୍ଦିର ଦେଖିଦେଇଥିବେ ଆପଣମାନେ ଆଉ ଶିବ ମନ୍ଦିର ବି ଆପଣମାନେ ଦେଖିଦେଇଥିବେ। ତ ସନ୍ଧ୍ୟା ଆଳତୀଟା ଆପଣମାନେ ଦେଖିନାହାନ୍ତି। ମୁଁ କହିଥିଲି ଭିଡ଼ିଓରେ ଆଣିବି, ତ ଆଜି ସନ୍ଧ୍ୟା ବେଳକୁ ସାଇ ମନ୍ଦିର ଗଲେ ଭିଡ଼ିଓରେ ନିଶ୍ଚୟ ଆଣିବି। ତ ମୁଁ ଯାଉଛି ଏବେ ପଢ଼ିବି, ତ ଗଲାବେଳକୁ ଆପଣମାନଙ୍କୁ ସବୁ ଦେଖେଇବି। ଆପଣମାନଙ୍କୁ ତ କହିଥିଲି ଯଜ୍ଞ ଚାଲିଛି ବୋଲି, ଏବେ ବି ଯଜ୍ଞ ଚାଲିଛି। ମୁଁ ଆସିଲି ତ ଭ୍ଲଗିଂ କରିବା ପାଇଁ, ତ ଏଇଟା ବି ଭିଡ଼ିଓ ମାଧ୍ୟମରେ ନେଇ ଆସିଛି। ତ ଇଶା ଦିଦିର ମୋର କ'ଣ ହେଉଛି ସେଇଠି ବସିକିନା। ତ ହନୁମାନଙ୍କର 108 ଥର ଭଜନ ଚାଲିଛି, ତ ମୁଁ ଆସିକି ସେଇଠି ବସିଥିଲି, ତ ଭିଡ଼ିଓ ବନେଇଦେଲି। ତ ସମସ୍ତେ ହନୁମାନଙ୍କର ଚାଳିଶା ପାଠ କରୁଛନ୍ତି। ପୁରା ଦିନରୁ ଷ୍ଟାର୍ଟିଂ ହେଲାଣି, 3ଟାରୁ ଷ୍ଟାର୍ଟିଂ ହେଇଗଲାଣି, ସନ୍ଧ୍ୟା 7ଟା 7:30 ପାଖାପାଖି ହେଇଗଲା ସରୁ ସରୁ। ତାପରେ ଆମର ପଣା ଦିଆହେଲା। ପଣା ଭିଡ଼ିଓ ମୁଁ ଆଉ ଆଣିପାରିଲିନି। ତ ଏବେ ଦେଖନ୍ତୁ, ସନ୍ଧ୍ୟାବେଳେ ସାଇବାବାଙ୍କୁ ଦେଖେଇଦେଲି ସତ, କିନ୍ତୁ ସତରେ ଆପଣମାନଙ୍କର ଭାଗ୍ୟ ନାହିଁ ବୋଧେ ଦେଖିବାକୁ କି ମୋର ଭାଗ୍ୟ ଏପର୍ଯ୍ୟନ୍ତ ହେଇନି। ଏବେ ଚାଲିଛି ମାନେ ହନୁମାନଙ୍କର ପୂଜା ଅର୍ଚ୍ଚନା, ତ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଆମର ହନୁମାନଙ୍କର ଚାଳିଶା ପରେ ଚାଲିଛି ଆମର ଆଳତୀ। ତ ଆଳତୀ ଦେଖନ୍ତୁ କେମିତି ହେଉଛି। ତ ସାଇବାବାଙ୍କର ଭିଡ଼ିଓ ଆଣିପାରିଲିନି, ମୋ ମନ ଦୁଃଖ ଭାରି। ସାଇବାବାଙ୍କ ଆଳତୀଟା ତ ଆଣିବି ଯାହା ବି ହେଇଯାଉ ନେକ୍ସଟ ବ୍ଲଗ୍ରେ। ଆଉ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଥିବେ କି ଆଉ ସାଇ ମନ୍ଦିର ଯଜ୍ଞ ହେଉଥିଲା ଆଉ ଶିବ ମନ୍ଦିର ବି ଆପଣମାନଙ୍କୁ ଦେଖେଇଲି, ଆପଣମାନଙ୍କୁ କହିଥିଲି। ଆଉ ସନ୍ଧ୍ୟାବେଳେ ଯେଉଁ ସାଇବାବାଙ୍କର ମାନେ ଆଳତୀଟା ମୋର ବୋଧେ ଭାଗ୍ୟରେ ନଥିଲା ଆପଣମାନଙ୍କୁ ବି ଦେଖାଇବା ପାଇଁ। ତ ମୁଁ ଗଲାବେଳକୁ ଆଳତୀ ସରିଯାଇଥିଲା, ଖାଲି ହନୁମାନଙ୍କର ଯେଉଁ ପଢ଼ା ହେଉଥିଲା 108 ଥର, ସେଇଟା ହିଁ ଭିଡ଼ିଓରେ ଆସିଛି। ଆଉ ମୁଁ ଗଲାବେଳକୁ ଆଳତୀ ସରିଗଲାଣି ସାଇବାବାଙ୍କର। ତ ନେକ୍ସଟ ବ୍ଲଗ୍ରେ ଆମର ରାମନବମୀରେ ଗୋଟେ ଭିଡ଼ିଓ ପଡ଼ିବ, ସାଇବାବାଙ୍କର ଚବାଡ଼ି ଯାତ୍ରା, ଆଉ ସେଗୁଡ଼ାକ ବି ସବୁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ତ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ତ ମୋ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଜମା ବି ଭୁଲିବେନି। ତ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଯେଉଁମାନଙ୍କୁ ଭଲ ଲାଗୁଛି, ସେମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇବାକୁ ବି ଜମା ଭୁଲିବେନି, ଯାହାଫଳରେ କି ମୋର ଯାହା ଯାହା ନୂଆ ଭିଡ଼ିଓ ଆସିବ ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ଯିବ। ଧନ୍ୟବାଦ।